ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଫେମସ୍ ଏବଂ ସୁଇଟ୍ ଡିଶ୍ ପୋଡ଼ପିଠା। ଏହାକୁ ପ୍ରସ୍ତୁତ କରିବା ପାଇଁ ହେଲେ ଅରୁଆ ଚାଉଳକୁ ଏବଂ ବିରିକୁ ମୁଁ ରାତି ସାରା ପାଣିରେ ବତୁରେଇ ରଖି ଏହାକୁ ସକାଳେ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଗ୍ରାଇଣ୍ଡ କରିକି ମୁଁ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଫର୍ମେଣ୍ଟ ହେଇସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଆଉ 20 ମିନିଟ୍ ସେପାରେଟ୍ ରଖିଦେଇଥିଲି ଏବଂ ସେହି ଭିତରେ ହିଁ ମୁଁ ଗୋଟେ ପ୍ୟାନ୍ରେ ଘିଅ ଦେଇକି କାଜୁ ଏବଂ କିସମିସକୁ ଭଲ ଭାବରେ ଭାଜି ଦେଇଥିଲି। 20 ମିନିଟ୍ ପରେ ରଖିଥିବା ପିଠଉରେ ମୁଁ ଗୁଡ଼, ତେଜପତ୍ର, ଇଲାଇଚି, ଗୋଲମରିଚ ଏବଂ ଭାଜି ରଖିଥିବା କାଜୁ ଏବଂ କିସମିସକୁ ଦେଇକି ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେଇଥିଲି। ଏଠାରେ ମୁଁ ଗୋଟେ କୁକରରେ ଭଲ ଭାବରେ ଘିଅକୁ ଗରମ କରିକି ତାକୁ ଚାରିଆଡ଼େ ମୁଁ ସ୍ପ୍ରେଡ଼ କରିଦେଇଥିଲି। ଏହାପରେ ମୁଁ ପିଠଉକୁ ସେ ଭିତରେ ଦେଇ ଦେଇଥିଲି। 20 ମିନିଟ୍ ମୁଁ ଏହାକୁ ହିଟର ଉପରେ ରଖିଥିଲି ଏବଂ ଦେଖିପାରୁଥିବେ, ଏହା ଖୁବ୍ ସୁନ୍ଦର ଭଲ ଭାବରେ ହେଇଯାଇଛି।